ବର୍ତ୍ତମାନ ମୁଁ ଅଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ କନକତୁରା ଠାରେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ପ୍ରଥମେ ଦେଖାଇବାକୁ ଚାହିଁବି। ଦେଖନ୍ତୁ କେମିତି ଶହ ଶହ ଯୋଉ ଟ୍ରେଲର ଗାଡି ଅଛି, ଟ୍ରକ୍ ଗାଡି ଅଛି, ସବୁ ଏଇଠାରେ ଅଟକି ରହିଛି ବିଗତ 3 ଦିନ ହେଲାଣି। 3 ଦିନ ହେଲାଣି ଛତିଶଗଡ଼ର ଯୋଉ ଟ୍ରେଲର ମାଲିକ ସଂଘ ଅଛନ୍ତି, ସେମାନେ ତାଙ୍କର ଯୋଉ ଦାବି ରହିଛି କି ଯୋଉମାନେ ତାଙ୍କୁ ଯୋଉ କମ୍ ରେଟ୍ ଦିଆଯାଉଛି, ଗାଡ଼ିର ଭଡ଼ା ଯୋଉ କମ୍ ରେଟ୍ ଦିଆଯାଉଛି, ସେଥିପାଇଁ ସେମାନେ ଗୋଟେ ଏବେ ବର୍ତ୍ତମାନ ସେଇ ବୋର୍ଡର ପାଖରେ ହଡ଼ତାଲରେ ବସିଛନ୍ତି। ଓ ସେମାନେ ସ୍ଥାନୀୟ ଝାରସୁଡ଼ା ଓଡ଼ିଶାର ଯୋଉ ଟ୍ରକ୍ ମାଲିକ ସଂଘ ଅଛନ୍ତି, ପ୍ରଶାସନ ଅଛନ୍ତି, ତାଙ୍କ ସହିତ ଚର୍ଚ୍ଚା କରିବା ପାଇଁ ସେମାନେ ଇଏ ରହିଛନ୍ତି। ମୁଁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଛତିଶଗଡ଼ର ଯୋଉମାନେ ଅଛନ୍ତି ସେମାନଙ୍କୁ ପ୍ରତିକ୍ରିୟା କରିବି। ସାର୍ ଆଜ ଆପ ୟହାଁ ପର 3 ଦିନ ହୋ ଗିଆ ବୈଠେ ହୁଏ ହେଁ, कुछ डिमांड लेके क्या है डिमांड और किस लिए बैठे हुए हैं आप? पहले बात 2 दिन हुआ, 3 दिन नहीं हुआ है। और डिमांड हमारा यही है कि मैंने भाड़ा जो छत्तीसगढ़ और अपना उड़ीसा का अलग अलग रखे हैं, मेन इशू मैंने ये है। आज जो गाड़ी वाड़ी को वहाँ मतलब लाइन बेलाइन करते हैं, गाड़ी गाड़ी से मारपीट करते हैं, ये बाकी कोई मतलब ये नहीं है भाड़ा के। ନିଶ୍ଚିତ ରୂପରେ ଦେଖନ୍ତୁ କୌଣସି ନା କୌଣସି ଜାଗାରେ ତାଙ୍କର ଯେଉଁ ଡିମାଣ୍ଡ ଯେଉଁ ରହିଛି କି ତାଙ୍କୁ କମ୍ ପଇସା ଦିଆଯାଉଛି, ତାଙ୍କ ଭଡ଼ା ତାଙ୍କର ଯେଉଁ ଡ୍ରାଇଭର ମାନେ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଖରାପ ବ୍ୟବହାର ମଧ୍ୟ କରାଯାଉଛି, ସେ ଅଭିଯୋଗ ମଧ୍ୟ ନେଇକି ଅଛନ୍ତି। ଅର୍ କ୍ୟା ପ୍ରୋବ୍ଲେମ ରହା ହେ ଯୋ ଆଜ ହଡ଼ତାଲ ମେ ବୈଠେ ହୁଏ? ହମ ଦୋନୋ ରାଜ୍ୟ ମେ ପ୍ରପର ସମାନତା ଚାହତେ ହୈଁ ଭାଡ଼େ ମେ ଅର୍ ଲୋଡିଂ ମେ, ହମାରି ୟେହି ଦୋ ମୁଦ୍ଦା ହୈ। ନିଶ୍ଚିତ ଭାବରେ ଯୋଉ ଲୋଡିଂ ଓ ତାଙ୍କର ଯୋଉ ଭଡ଼ା ଯୋଉ ତାଙ୍କୁ ଯୋଉ ପ୍ରାପ୍ୟ ଦରକାର ସେଥିପାଇଁ ସେ ଇଏ କରୁଛନ୍ତି। ମୁଁ ସିଧାସଳଖ ମୁଁ ସ୍ଥାନୀୟ ଯୋଉ ଝାରସୁଡ଼ା ଜିଲ୍ଲାର ଯୋଉ ବ୍ରହ୍ମବାହାଲ ଟ୍ରକ୍ ଓନର ଆସୋସିଏସନର ଯୋଉ ସମ୍ପାଦକ ଅଛନ୍ତି ତାଙ୍କଠୁ ମୁଁ ପଚାରି ବୁଝିବି। ଆଜ୍ଞା ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆଜି ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତରେ ଛତିଶଗଡ଼ର ଯୋଉ ଟ୍ରକ୍ ମାଲିକମାନେ ଅଛନ୍ତି ସେମାନେ ଧାରଣାରେ ବସିଛନ୍ତି, ସେମାନେ ଗାଡ଼ିମାନଙ୍କୁ ଅଟକେଇ ରଖିଛନ୍ତି, ଯୋଉ କାରଣ ଯୋଉ ରହିଛି ଯୋଉ ଦାବି କରୁଛନ୍ତି ତାର ସମାଧାନ ହେବା କି ନାହିଁ ବୋଲି କ'ଣ ଆପଣଙ୍କୁ କଥାବାର୍ତ୍ତା ଲାଗିଛି? ସେମାନଙ୍କର ଦାବି ଅଛି ଝାରସୁଗୁଡ଼ାର ସମ୍ବଲପୁରର ଖିଣ୍ଡା ମାଇନ୍ସରୁ ସେମାନଙ୍କୁ ଲୋଡ୍ ମିଳୁନି, ଆଉ ତାଲଚେରରେ ଆଉ ତୁମର ବସୁନ୍ଧରାରେ ପ୍ରପର ରେଟ୍ ମିଳୁନି। ତ କିନ୍ତୁ ଆମେ ରହିଲୁ ମା ସମଲେଇ ଟ୍ରକ୍ ମାଲିକ ସଂଘ ବେଲପାହାଡ଼ ଏରିଆର ଆଉ ବ୍ରଜନାନ ଏରିଆର ଆମର 10 ଚକା ଗାଡ଼ି ଗୁଡ଼ାକର ତାକୁ ବି ଅଟକେଇକି ରଖାହେଇଛି। ତା ପାଇଁ ଆମେ ଆସିଥିଲୁ ତାଙ୍କର ସଂଘ ସହିତ କଥା ହେବା ପାଇଁ, ଯେ ଆମର ଗାଡ଼ି ସହିତ ଆପଣଙ୍କର ଯଦି କୌଣସି ନାହିଁ, ଆପଣଙ୍କର କୌଣସି ଇଣ୍ଟେନସନ୍ ନାହିଁ, ତାହେଲେ ଆମ ଗାଡି କାହିଁକି ସେଟା ରଖିଛନ୍ତି? ଆପଣଙ୍କର ଯଦି 10 ଟଙ୍କା ଗାଡି ଅଛି ଆପଣ ମାଇନ୍ସ ଆମ ମାଇନ୍ସକୁ ପଠେଇ ପାରନ୍ତି, ଆମେ ଆପଣଙ୍କ ଗାଡିକୁ ଲୋଡ୍ ଦେଇପାରୁ, କିନ୍ତୁ ଆମ ଗାଡିକୁ ଦୟା କରିକି ଛାଡି ଦିଆଯାଉ, ଆମ ଗାଡିକୁ ଅଟକା ନଯାଉ। ଆଚ୍ଛା ଆପଣ ସିଧାସଳଖ ଆସିକି ଏଠାରେ ପ୍ରଶାସନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ଆଲୋଚନାର ଫଳ କ'ଣ ହେଇଛି ଏବେ ପର୍ଯ୍ୟନ୍ତ, କ'ଣ ସେମାନେ ମାନିଛନ୍ତି କି ନାହିଁ? ନାଇଁ, ସେ ଆମକୁ ଅଧଘଣ୍ଟାର ସମୟ ମାଗିଛନ୍ତି, ତାଙ୍କ ଭିତରେ କଥା ହେଇକିନା ଆମକୁ ଜଣେଇବେ କହିଛନ୍ତି, ଆଉ ଆମ ଗାଡ଼ି ଛାଡ଼ିଦେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ପ୍ରକାର, ଯେହେତୁ ତାଙ୍କ ଭିତରେ ଟିକେ ଆଲୋଚନା କରିକି ଆପଣଙ୍କ କୋଇଲା ଗାଡ଼ି 10 ଟଙ୍କାକୁ ଛାଡ଼ିଦେବେ ବୋଲି କହିଛନ୍ତି। କମଳାକା ଯୋଉ ଛତିଶଗଡ଼ର ଯୋଉ ସବୁ ଗାଡି ରହିଛି ସେମାନଙ୍କୁ ନିହାତି ରୂପରେ ସେଠି କମ୍ ପଇସା ଦିଆଯାଉଛି ଯୋଉ ଅଭିଯୋଗ କରିଛନ୍ତି, ତାପରେ ଯୋଉ ଡ୍ରାଇଭର ମାନେ ଯୋଉ ରହିଛନ୍ତି ତାଙ୍କୁ ଖରାପ ବ୍ୟବହାର ମଧ୍ୟ କରାଯାଉଛି।